ଚଳିତ ନିର୍ବାଚନରେ ମୈଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେମାନଙ୍କ ବୃତ୍ତି କ'ଣ, ସେ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ବାରବାଟୀ କଟକ, କଟକ ଚୌଦ୍ୱାର ଏବଂ କଟକ ସଦର ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଥିବା ମୋଟ 29 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ସର୍ବାଧିକ 7 ଜଣ ପ୍ରାର୍ଥୀ ଆଇନ ଶିକ୍ଷା ବା LLB କରିଛନ୍ତି। ସେହିପରି 5 ଜଣ MA ପାସ୍ କରିଥିବା ବେଳେ ଜଣେ ଇଞ୍ଜିନିୟରିଂ, 2 ଜଣ MBA, 3 ଜଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଏବଂ ଜଣେ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି। 2 ଜଣ ଡକ୍ଟରେଟ୍ ବା PhD ହାସଲ କରିଛନ୍ତି। ଆସନ୍ତୁ ନଜର ପକାଇବା କିଏ କ'ଣ ପଢ଼ିଛନ୍ତି। ବାରବାଟୀ କଟକର BJD ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଆର୍ଟ୍ସରେ ସ୍ନାତକ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମହମ୍ମଦ ମୁକିମ୍ ଇଞ୍ଜିନିୟରିଂରେ ସ୍ନାତକ କରିଛନ୍ତି। ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମୀର ଦେ ଖ୍ରୀଷ୍ଟ କଲେଜରୁ BA ଏବଂ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ LLB କରିଛନ୍ତି। ସେପରି SUCIC ର ପ୍ରିୟଦର୍ଶନ ପାଭେଲଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି BA। ହିନ୍ଦୁ ମହାସଭାର ପ୍ରାର୍ଥୀ ଶୀତଲ କିନ୍ନର ଇଗ୍ନୁରେ +3 ପଢ଼ୁଥିବା ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା ହେମନ୍ତ ବେହେରା ଖ୍ରୀଷ୍ଟ କଲେଜରୁ ସ୍ନାତକ ହାସଲ କରିଛନ୍ତି। କୃପା ପାର୍ଟିର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବିଶ୍ୱନାଥ ରାଉତ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ MA କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରୁ LLB ପାସ୍ କରିଛନ୍ତି। ସେପରି ଆମ ଆଦମୀ ପାର୍ଟି ପ୍ରାର୍ଥୀ ମୁନ୍ତାକିମ୍ ବକ୍ସ BA ଏବଂ କଳିଙ୍ଗ ସେନା ପ୍ରାର୍ଥୀ ଜୟଶଙ୍କର ଆଚାର୍ଯ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରୁ LLB ପାସ୍ କରିଛନ୍ତି। ହିନ୍ଦୁସ୍ତାନ ନିର୍ମାଣ ଦଳ ପ୍ରାର୍ଥୀ ଦୀପକ କୁମାର ମହାନ୍ତି ଗଣମାଧ୍ୟମ ଏବଂ ଯୋଗାଯୋଗରେ MA କରିଛନ୍ତି। ଚୌଦ୍ୱାରରୁ BJD ପ୍ରାର୍ଥୀ ସୌଭିକ ବିଶ୍ୱାଳ MBA କରିଛନ୍ତି। ସେ ଉତ୍ତରପ୍ରଦେଶ ମେରଠର ସ୍ୱାମୀ ବିବେକାନନ୍ଦ ସୁଭାର୍ଥୀ ବିଶ୍ୱବିଦ୍ୟାଳୟରୁ ମାର୍କେଟିଂରେ MBA କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଜଗଦୀଶ ଚନ୍ଦ୍ର ମହାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ MA ଏବଂ ଅର୍ଥନୀତିରେ ଡକ୍ଟରେଟ୍ ହାସଲ କରିଛନ୍ତି। ସେପରି SUCIC ପ୍ରାର୍ଥିନୀ ସସ୍ମିତା ମହାନ୍ତି ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସମୀର କୁମାର ସାହୁ BPUT MBA ପାସ୍ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ବିଜେପିର ନୟନ କିଶୋର ମହାନ୍ତି ରେଭେନ୍ସାରୁ ସ୍ନାତକ ଏବଂ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟ ବାରିପଦାରୁ LLB ପାସ୍ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଶୁଭେନ୍ଦୁ ମହାନ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ହେଲା MA LLB। ସ୍ୱାଧୀନ ପ୍ରାର୍ଥୀ ରଞ୍ଜିତ ମଲ୍ଲିକ LLB କରିଛନ୍ତି। ହିନ୍ଦୁସ୍ତାନ ନିର୍ମାଣ ଦଳର ବିଶ୍ୱରଞ୍ଜନ ଜେଠୀ ମୁମ୍ବାଇର IME BTEC ମେକାନିକାଲ ହାସଲ କରିଛନ୍ତି। ଦୀପକ ବାରିକ ପାରାଦୀପ କଲେଜରେ BA ଏବଂ ବହୁଜନ ସମାଜବାଦୀ ପାର୍ଟିର ନବକିଶୋର ଦାସ ସପ୍ତମ ପାସ୍ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀରୁ BJD ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ବିଳାସପୁରରୁ ଡିଷ୍ଟାନ୍ସରେ BBA ପାସ୍ କରିଛନ୍ତି। BJP ପ୍ରାର୍ଥୀ ଦିଲୀପ ମଲ୍ଲିକ ମଧୁସୂଦନ ଆଇନ କଲେଜରୁ LLB କରିଛନ୍ତି। କଂଗ୍ରେସର ଅଭିଷେକ ମହାନନ୍ଦା PGDM ଇନ୍ଷ୍ଟିଚ୍ୟୁଟ୍ ଫର୍ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ଇନ୍ ମ୍ୟାନେଜମେଣ୍ଟରୁ ପାସ୍ କରିଥିବା ଦର୍ଶାଇଛନ୍ତି। କଟକରୁ ଶେଖର ପୂଜାରୀ News7।